ଆପଣ ମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ସମୁଦ୍ରର ମାଛ ଧରାଳି ମାନେ ଅଧିକାଂଶ ସମୟରେ ନିଆରା ଧରଣର ମାଛ ଧରୁଛନ୍ତି। ହଁ ଆଜ୍ଞା, ଏଗୁଡ଼ିକର ଫଟୋ ଭାଇରାଲ ହେବାର ଲାଗିଛି। ନିକଟରେ ଜଣେ ଧୀବର ନୀଳ ରଙ୍ଗର ଚିଙ୍ଗୁଡ଼ି ଧରିଥିଲେ, ଏବେ ଆଉ ଜଣେ ଧୀବର ନୀଳ ଓ କମଳା ରଙ୍ଗର ମିଶ୍ରିତ ମାଛ ଧରିଛନ୍ତି। ଯଦିଓ ଏହାର ସାଇଜ୍ ଏତେ ବଡ଼ ନୁହେଁ, ତଥାପି ଏହି ନୀଳ ରଙ୍ଗ ଓ କମଳା ରଙ୍ଗର ମିଶ୍ରିତ ମାଛ ସମସ୍ତଙ୍କୁ ଆକର୍ଷଣ ଲାଗୁଛି। ଏହି ମାଛ ତାର ଇଚ୍ଛା ଅନୁସାରେ ରଙ୍ଗ ବଦଳାଉଛି। ତେବେ ଏହି ମାଛକୁ ନେଇ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ଚାଲିଛି।